ଏହି ପୁରସ୍କାର ପାଇକି ମୁଁ ବହୁତ ଖୁସି। ଅବଶ୍ୟ ଏହି ପୁରସ୍କାର ମୁଁ ବହୁତ ଦିନ ଆଗରୁ ପାଇବାର ଥିଲା। ବିଭିନ୍ନ ସ୍ଥାନରେ ମୁଁ ଯେଉଁ ଗଛ ଲଗାଇକି ଯେଉଁ ଜଙ୍ଗଲ ସୃଷ୍ଟି କରିଛି, ବିଳମ୍ବ ହେଲେ ମଧ୍ୟ ସରକାର ମୋତେ ଏହି ପୁରସ୍କାର ଦେଇଥିବାରୁ ମୁଁ ବହୁତ ଖୁସି। କାରଣ ମୋ ଅଞ୍ଚଳର ଲୋକେ ଏଥିରେ ବହୁତ ଖୁସି, ସେମାନେ ସଚେତନ ହେବେ ଏବଂ ଏହି କାମ ପାଇଁ ସମସ୍ତଙ୍କର ଆଗ୍ରହ।